ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ପାଇଁ କଂଗ୍ରେସ ଘୋଷଣା କଲା 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଆଜି ଶେଷ ତାରିଖ ହୋଇଥିବା ବେଳେ ଆସନ୍ତାକାଲିଠାରୁ ପ୍ରଚାର ମଇଦାନରେ ପ୍ରାର୍ଥୀଙ୍କୁ ଦେଖିବାକୁ ମିଳିବ। ଆଉ ଏସବୁ ଭିତରେ ଆଜି କଂଗ୍ରେସ ନିଜର ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି। ଏହି ଷ୍ଟାର ପ୍ରଚାରକ ତାଲିକାରେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ ପ୍ରଚାର ମଇଦାନକୁ ଓହ୍ଲାଇବ ଦଳ। ସେହିଭଳି କ୍ରିକେଟରୁ ରାଜନେତା ପାଲଟିଥିବା ନବଜୋତ ସିଂ ସିଦ୍ଧୁ ଓ ମହମ୍ମଦ ଅଜହରୁଦ୍ଦିନଙ୍କୁ ମଧ୍ୟ ପ୍ରଚାର ମଇଦାନରେ ଦେଖିବାକୁ ମିଳିବ। ଚଳିତ ନିର୍ବାଚନରେ ପ୍ରଥମଥର ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଚାର ମଇଦାନରେ ଦେଖିବାକୁ ମିଳିବ। ଏହା ପୂର୍ବରୁ ପ୍ରିୟଙ୍କାଙ୍କ ପ୍ରଚାର କେବଳ ଆମେଠି ଓ ରାୟବରେଲି ମଧ୍ୟରେ ସୀମିତ ରହୁଥିଲା, କିନ୍ତୁ ଚଳିତ ଥର କଂଗ୍ରେସ ଦଳକୁ ବଡ଼ ଦେବାକୁ ପ୍ରଚାର ମଇଦାନକୁ ପ୍ରିୟଙ୍କା ଗାନ୍ଧୀ ଓହ୍ଲାଇବାକୁ ଯାଉଥିବା ବେଳେ କ୍ରିକେଟରରୁ ରାଜନେତା ପାଲଟିଥିବା ନବଜୋତ ସିଂ ସିଦ୍ଧୁଙ୍କୁ ମଧ୍ୟ ଓଡ଼ିଶାରେ ପ୍ରଚାର କରୁଥିବାର ନଜର ଆସିପାରନ୍ତି। ଘୋଷଣା ହୋଇଥିବା 40 ଜଣ ଷ୍ଟାର ପ୍ରଚାରକମାନଙ୍କର ନାଁଗୁଡ଼ିକ ହେଲା ରାହୁଲ ଗାନ୍ଧୀ, ଡକ୍ଟର ମନମୋହନ ସିଂ, ପ୍ରିୟଙ୍କା ଗାନ୍ଧୀ, ଟିଏସ୍ ସିଂଦେଓ, ଜିତେନ୍ଦ୍ର ସିଂ, ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, କମଲନାଥ, ଭୂପେଶ ବାଘେଲ, ଭକ୍ତଚରଣ ଦାସ, ଚିରଞ୍ଜୀବ ବିଶ୍ୱାଲ, ପ୍ରଦୀପ ମାଝୀ, ଡକ୍ଟର ଆର୍ସି ଖୁଣ୍ଟିଆ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଜି ରୁଦ୍ର ରାଜୁ, ଅନିଲ ଚୌଧୁରୀ, ଶେଖ ମସ୍ତାନ ଓଲି, ଆଦିତ୍ୟ ଶର୍ମା, ସଚିନ ପାଇଲଟ, ଜାଭେଦ ଜେନା, ଶରଦ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜଗନ୍ନାଥ ପଟ୍ଟନାୟକ, ଗଣେଶ୍ୱର ବେହେରା, ସସ୍ମିତା ଦେବ, ନବଜୋତ ସିଂ ସିଦ୍ଧୁ, ଖୁସବୁ ନଗମା, ରଞ୍ଜୀବ ବିଶ୍ୱାଲ, ରାଗିନୀ ନାୟକ, ରାଜ ବବର, ମହମ୍ମଦ ଅଜହରୁଦ୍ଦିନ, ପଞ୍ଚାନନ କାନୁନଗୋ, ଗୁଲାମ ନବୀ ଆଜାଦ, ଶରତ ରାଉତ, ବିଶ୍ୱରଞ୍ଜନ ମହାନ୍ତି, ବିଜୟ ଶାନ୍ତି, ଶର୍ମିସ୍ତ୍ରା ମୁଖାର୍ଜୀ, ଶିବାନନ୍ଦ ରାୟ, ପଦ୍ମାକର ଗୁରୁ। ଏହାଛଡ଼ା ଯୁବବର୍ଗର ଭୋଟରଙ୍କୁ ଆକୃଷ୍ଟ କରିବାକୁ ସଚିନ ପାଇଲଟ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭଳି ୟୁଥ୍ ଆଇକନଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇବ ଦଳ। ସେହିଭଳି ସେଲିବ୍ରିଟି ଭାବେ ବଲିଉଡ୍ ହିରୋଇନ୍ ନଗମା ବିଜୟ ଶାନ୍ତିଙ୍କୁ ଦଳ ପ୍ରଚାର ମଇଦାନକୁ ଓହ୍ଲାଇବ। ତେବେ କଂଗ୍ରେସର ଏହି ଷ୍ଟାର ପ୍ରଚାରକ ଉଭୟ ବିଜେଡି ଓ ବିଜେପି ଉପରେ କେତେ ଭାରି ପଡ଼ିବେ ତାହା ଉପରେ ସମସ୍ତଙ୍କ ନଜର ରହିବ। ଏହା ଥିଲା କଂଗ୍ରେସ ଦ୍ୱାରା ଘୋଷଣା କରାଯାଇଥିବା 40 ଜଣ ଷ୍ଟାର ପ୍ରଚାରକଙ୍କ ନାମ। ଏହି ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ସମସ୍ତଙ୍କୁ ଶେୟାର କରିବେ ଆଉ ଏମିତି ନ୍ୟୁଜ୍ ଅପଡ଼େଟ୍ ଜାଣିବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।